सरपंच उठुछे यदि कार जमीन के जीवानी कार बाड़ी के जीवानी कार धान के जीवानी सरपंच उठुछे नेले उठि नै पाइति ता नै पाइति सर हला तक मु कहि दे का जे तार चार ता छुआ पुता है है সেদিলে মোকে গোটে মেসেজ আলা তিন ডারে উঠি পারবা চারটা হলে নি উঠি পারে পদ পাই ঝিও কো পর করি দিলা বাপা সানো ঝিও কো নিচ সড়ু কো টেকি দিলে সরপঞ্চ নির্বাচন লড়িবা কো জন্ম কলা ঝিও কো বি চাহিলা নি বাপা বলাঙ্গের ভালু মুন্ডা সরপঞ্চক নারে আসিছি এভলি অফিচো নিচ সড়ু কো না সমান থিবারু সরপঞ্চ উপেন্দ্র মেহের নিচর ସାନ ଝିଅକୁ ସଢୁଙ୍କର ବୋଲି କହିଥିବା ଅଭିଯୋଗ ହୋଇଛି। ସତ୍ୟ ପାଠରେ ମଧ୍ୟ ନିଜର ତିନୋଟି ସନ୍ତାନ ଥିବା କହିଛନ୍ତି ସରପଞ୍ଚ। କିନ୍ତୁ ଏବେ ଶୁଣନ୍ତୁ କଣ କହୁଛନ୍ତି ଉପେନ୍ଦ୍ରଙ୍କ ସଢୁ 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 ଯେ ସେ ମୁଁ ଭୋଟ ଉଠିମି ତୋର ନାଁ କରିଦେସି ହେଲା କରିଦେଲା ଦୁଇ ବର୍ଷ ସେ ସେ ଛୁଆର ସେ ହିସାବରେ ସେଟା ମେସି ଗଲା କହିଲା କି ନାଇଁ ହଁ ସେଟା କରିଦେଉଛା ବୋଲେ କରିଦେ ହେଲା ତୁ ତୁ ସରପଞ୍ଚ ସରପଞ୍ଚ ସେଟା ବେଲେ ସେଟା ନା ସେ ନନି ନାଁରେ କରିଦେଲା କି ନାଇଁ ସରପଞ୍ଚ ଉଠୁଛି ସେଠି କାହାର ଜମିନକେ ଯିବାନି କାହାର ବାଡ଼ିକେ ଯିବାନି କାହାର ଧନକେ ଯିବାନି ସରପଞ୍ଚ ଗୋଟେ ଉଠୁଛି ନେଲେ ଉଠି ନେଇ ପାରିଛି ତା ହେଲା ତାକୁ ମୁଁ କହିଦେଉଛି କିଆ ଯେ ତାର ଚାରିଟା ଛୁଆ ପୁତା ହଁ ହଁ ସେଥିଲାଗି ମୋତେ ଗୋଟେ ମେସେଜ ହେଲା ତିନିଟାରେ ଉଠି ପାରବା ଚାରିଟା ହେଲେ ନି ଉଠି ପାରେ ଭାଇରାଲ ଭିଡିଓରେ ସରପଞ୍ଚ ଉପେନ୍ଦ୍ରଙ୍କ ପୋଲ ଖୋଲିଛନ୍ତି ତାଙ୍କର ନିଜ ସଢୁ ଯେଉଁ ଭିଡିଓଟି ଭାଇରାଲ ହେବାରେ ଲାଗିଛି ଗତ ପଞ୍ଚାୟତ ନିର୍ବାଚନରେ ଉପେନ୍ଦ୍ର ମେହେର ଓ ତୁଳାରାମ ମେହେର ମଧ୍ୟରେ ଲଢ଼େଇ ହୋଇଥିଲା ଉପେନ୍ଦ୍ର ମେହେର ତୁଳାରାମ ମେହେରଙ୍କୁ ପ୍ରାୟ 180 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଯେତେବେଳେ କି ଉପେନ୍ଦ୍ର ନିଜର ସତ୍ୟ ପାଠରେ ତିନୋଟି ସନ୍ତାନ ବୋଲି ଦର୍ଶାଇଥିଲେ କିନ୍ତୁ ନିଜ ସାନ ଝିଅକୁ ନିଜର ସଢୁଙ୍କୁ ଦେଇଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଛୋଟ ଝିଅ ସେତାକେ ତାଙ୍କର ସଢୁ ନାଁରେ ଛୋଟ ଅଙ୍ଗନବାଡ଼ି ଠାରୁ ଶିକ୍ଷା କେନ୍ଦ୍ର ଠାରୁ ନେଇକିନା ହସ୍ପିଟାଲ ସବୁଥିରେ ସେ ତାଙ୍କର ନାଁ କାଟି ଦେଇକିନା ତାଙ୍କର ସଢୁ ନାଁ ଲଗାଇ ଦେଇଛନ୍ ତ ଏବେ ଯେତେବେଳେ ବର୍ତ୍ତମାନ ଭିଡ଼ିଓଟେ ଭାଇରାଲ ହେଲା ତାଙ୍କର ସଢୁ ଯାହାର ନାଁରେ ସେ ଛୁଆ ପିଲାକେ କରି ଟ୍ରାନ୍ସଫର କରିଦେଇଛନ୍ ସେ ନିଜେ କହିଲେ ଯେ ପ୍ରକୃତ ଏଇଟା ସରପଞ୍ଚର ଛୁଆ ଆର୍ ସେ ମୋର ନାଁରେ ଯଦି ନେଇ କରତା ବେଲେ ସରପଞ୍ଚରେ ଉଠେଇ ନେଇ ପାରତା ତ ଏଥିପ୍ରତି ସରକାର ତଦନ୍ତ କରୁନ ଆରୁ ଉଚିତ ପଦକ୍ଷେପ ନଉନ୍ ଯେନ୍ଟା ଭିଡ଼ିଓ ଭାଇରାଲ ହେଇଛି ଏଇଟା ସତ୍ କଥା ଆଜ୍ଞା ଯେନ୍ଟା ସବୁଙ୍କର ଭିଡ଼ିଓ ସବୁଙ୍କର ମୋବାଇଲରେ ତ ଭିଡ଼ିଓ ଭାଇରାଲ ହେଇଛି ଆମେ ପ୍ରକୃତରେ ଜାଣିଛୁ ଯେ ଚେୟାର ଭୟ ପୁଅନ ବୋଲି ଏବେ ଆଜ୍ଞା ସବୁ ଲୋକ ମାନେ କହୁଛନ୍ତି ଯେ ମାନେ ତଦନ୍ତ କରାଯିବ ବୋଲି ଏମାନେ ଯେନେ ମାନେ ଗଲତ ରାସ୍ତାରେ ଯାଇକରି ଯଦି ସରପଞ୍ଚ ଆମର ପଞ୍ଚାୟତର ଗୋଟେ ମାଲିକ ହେଇକରି ସେମାନେ ଯଦି ମିଛ କଥା କହୁଛନ୍ ବୋଲେ ସେମାନେ ତ କିଛି ବି କରିପାରିବେ ସେ ପଇସା ବେଳେ ଯେ ପଇସା ମାହୁଲଟେ ଖାଲି ବର୍ତ୍ତମାନ ପୁନର୍ବାର ପୁନର୍ବାର ଖାଲି ସେ ସରପଞ୍ଚରେ ଆସୁଛନ୍ ସାଧାରଙ୍କୁ ସମସ୍ତେ ଭୟ କରିକରି କେହି ଆସିଷ୍ଟେଣ୍ଟ କରବାର ଲାଗି ବି ଇଚ୍ଛୁକ ନେଇ କରବା ଚେନ୍ କଲେ ମଧ୍ୟ ତାର ସଙ୍ଗେ କେହି ଫାଇଟ୍ ନେଇ କରିପାରିବା ଏଇଟାକି ଆମର ପବ୍ଲିକର ସମସ୍ତଙ୍କର ଆପାତି ଅଭିଯୋଗ ହେ ଏଇଟା ଜଣେ ଲୋକ ହେବା ପବ୍ଲିକଙ୍କର ସମସ୍ତଙ୍କର ଆପାତି ଅଭିଯୋଗ ପଞ୍ଚାୟତିରାଜ ବିଭାଗ ଗାଇଡ୍ଲାଇନ୍ ଅନୁସାରେ ଚାରୋଟି ସନ୍ତାନ ଥାଇ କେମିତି ସରପଞ୍ଚ ହେଲେ ଉପେନ୍ଦ୍ର ମେହେର ମିଥ୍ୟା ସତ୍ୟ ପାଠ ଦେଲାବେଳେ କେମିତି ଜାଣିପାରିଲେନି ନିର୍ବାଚନ ଅଧିକାରୀ ଅର୍ଥ ବଳ ଆଗରେ ନିଷ୍କ୍ରିୟ ଆଇନ ଏବେ ପ୍ରଶ୍ନ ଆଇନକୁ ଫାଙ୍କି ସରପଞ୍ଚ ପଦରେ ଥିବା ଉପେନ୍ଦ୍ରଙ୍କ ସତ ଖୋଲିବ କି ପ୍ରଶାସନ ପର୍ଦ୍ଦାଫାସ୍ ହେବ କି ଭାଇରାଲ ଭିଡିଓର ଭୟଙ୍କର ସତ ବଲାଙ୍ଗୀରରୁ ତରୁଣ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।